ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଏବଂ ମୋ ଅଞ୍ଚଳବାସୀଙ୍କୁ ମୁଁ ବହୁତ ପୂର୍ଣ୍ଣ ମାତ୍ରାରେ ତାଙ୍କର ଆଶୀର୍ବାଦ ମୋର ରହିଛି ଏବଂ ସାତଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ସର୍ବୋପରି ସର୍ବପ୍ରଥମେ ତ ଶ୍ରେୟଦେବୀ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଜନମାନସର ପ୍ରତୀକ 4.5 କୋଟି ଜନମାନସର ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ତାଙ୍କୁ ଆମ ତାଙ୍କର ଆଶୀର୍ବାଦ ବିନା କିଛି ହୁଏନି ଏବଂ ତାଙ୍କର ଆଶୀର୍ବାଦ ନେଇକି ଯାଇଥିଲି ଏବଂ ବହୁତ ବିଜୟୀ ବହୁତ ଭୋଟରେ ବିଜୟୀ ହୋଇଛି ଓଡ଼ିଶାରେ ନମ୍ବର ୱାନ୍ରେ ରହିଛି ଆଉ ତାଙ୍କର ଆଶୀର୍ବାଦ ବିନା ଏବେ ମୁଁ ତାଙ୍କୁ ସାକ୍ଷାତ କରିକି ଆସିଲି ସେ ବହୁତ ଖୁସି ଅଛନ୍ତି ତାଙ୍କ ଖୁସିରେ ମୋର ଖୁସି ଏବଂ ସବୁ ଶ୍ରେୟ ମୁଁ ମୋର ଜନସାଧାରଣଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ କିଛି ଅଛି ଆଗକୁ ବହୁତ ଭଲ ପ୍ଲାନ୍ ରହିଛି ମୋ ଅଞ୍ଚଳର କେମିତି ଉନ୍ନତି ଯେମିତି କରିଥିଲି 5 ବର୍ଷ ଭିତରେ ବିଧାୟିକା ଭାବରେ ସେମିତି 7 କୋଟି ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ସେଇଭଳି କାମ କରିବି ବୋଲି ଆଶା ରଖିଛି ନିଶ୍ଚିତ ଭାବରେ ମୁଁ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।